କଣ କରିବ ଏ ପିଲାଗୁଡ଼ାକୁ ଯାହା ଦୁଷ୍ଟମି ହେଉଛନ୍ତି ସେମାନଙ୍କୁ କିଏ ସମ୍ଭାଳିବ ଯେ? ଦିଦି ସାରଥୀ ସେତେବେଳେ ତମେ ତାରି କଥା ବୁଝ। ସମ୍ଭାଳି ପାରିବି ନାହିଁ। ଏ ଛୁଆମାନେ ଏତେ ଦୁଷ୍ଟ ହେଉଛନ୍ତି ଯେ ବାବାରେ କୁହନି କୁହନି। ବାବା ମୁଁ ଘରେ ରହି ଟିକେ ରହିଲାଣି ବାବା। ମୁଁ ବାହାରେ ଟିକେ ଯାଇ ଖେଳି ଆସିବି ବାବା। ମାମା ମୁଁ ବି ମଧ୍ୟ ଶୁଣିବାକୁ ଯିବି। ଘରେ କେତେ ରହିବି? ବିଜାର ଲାଗୁଛି ଘରେ ରହିବାକୁ। ଠିକ୍ ଅଛି ବାବା ମୁଁ ଯାଉଛି। ବୁଝିଲୁ ଚିଣ୍ଟୁ, ନଦୀ କୂଳକୁ ଜମା ଯିବୁ ନାହିଁ ହେଲା। କାରଣ ବହୁତ ମାରିଲାଣି। ତୁ କାହିଁ କହିବୁ ଯେ ତା ମାଙ୍କୁ? ତୁ ଯଦି କହିବୁ ତାହେଲେ ତୋ ସହିତ ମୁଁ ଜମା କଥା ହେବି ନାହିଁ। ଏ ବାଳୁଙ୍ଗା ପିଲାଟା ବେଶୀ ଦୁଷ୍ଟାମି ହଉଛି। ତାକୁ ଯାହା ନା କହିଲେ ବୁଲିବା ପାଇଁ ଖାଲି ଯାଉଛି। ଆରେ କେତେ କେତେ କହିବି ଯେ? ତତେ କେତେ କହିବି? ହଁ ଗୋଟେ କଥା କହିଲେ ହେଲେ ଶୁଣୁନି।